नमस्कार दर्शक बंधु, मु असित आपनकु स्वागत करुछि अमेजिंग वर्ल्ड नोडिया यूट्यूब चैनल को। आजर वीडियो रे आमे माने देखिबा भक्त दासिया बाउरी ओ महाप्रभु श्री जगन्नाथंकर कहानी। महाप्रभु श्री जगन्नाथ श्रीक्षेत्र धाम रे रही भक्त मानकु विभिन्न रूप रे तथा परिस्थिति रे दर्शन देइछंती। श्रद्धालुंकर दुख जातना तथा जंत्रणासिक्त मन हृदय रे देखा देइथिबा विपद को टाळी देबाकु स्वयं भगवान सहयोग करिछंती। भक्त हृदय रे थिबा अचलाचल भक्ति रे ही धरा दियंती भगवान। भक्त ओ भगवान को एकाकार करिबार एकमात्र माध्यम होउछि भगवान को प्रति दृढ़ विश्वास तथा निरंतर भक्ति भावना। भक्त भिकारी बळंक सुललित कंठस्वर रे दासिया नड़िया सिना तते बढ़िया हेले तो अभड़ा अन्न मते बढ़िया एही गीतटी भक्त दासिया बाउरी अचलाचल भक्तिर कथा कही थाए। स्वयं भगवान भक्तर भक्ति रे ही भक्त को दर्शन दे थांती। यार ज्वलंत उदाहरण हेले बालीग्रामर भक्त शिरोमणि दासिया बाउरी। पुरी रु 4 माइल दूर रे बालीग्राम नाम रे गोटे गाँ रही एक नीच जाति रे दासियांकर जन्म। समाजर दृष्टि रे से थिले अस्पृश्य घृण्य तथा नीच। पिला बेलु माता पिता को हराई थिले दासिया। पिला बेलु श्री जगन्नाथंक उपरे प्रगाढ़ विश्वास। जौवन रे पदार्पण करी जने अत्यंत धर्मपरायण मन लागी स्त्रीटिए पाइले दासिया। दैनिक लुगा बुणी बिक्री करी पेट पोषि थांती दुई प्राणी। भक्त दासिया अहरह महाप्रभु को स्मरण करुथांती। सयने बसने जागरणे सबुबेले श्रीजगन्नाथ ही तांको हृदय कंदर रे रही थांती। सेतेबेले नीचकूल लोकमानकर मंदिर प्रवेश निषिद्ध थिला। मंदिर को जाई न पारिबारु दासियांक मनरे गभीर दुख जात हेउथाए। दासिया सबुबेले महाप्रभु को कहुथांती मु तुमर अधम संतान मु पतित जन हे महाप्रभु मोर समस्त पापताप दूर करी मते दर्शन दे एही भव संसाररु उद्धार कर। तुमे मते दर्शन दियो हे महाप्रभु रत्न सिंहासनर से तुमर त्रिभुवन बेश कमनीय वेशभूषार शरीर को टिके दर्शन करिबि। दिने धळा जाऊ सहित कला साग रांधिथिले दासियांकर पत्नी। खाइबा कंसारे धळा जाऊरे श्री जगन्नाथंकर चका आखि सदृश किछि साग गोल गोल होई पड़ी जिबारु दासियांकु कंसारे श्री जगन्नाथ महाप्रभुंकर मुख दर्शन होइथिला। फळरे दासियांक हृदयरे प्रचुर भक्ति भावना जाग्रत हेला। भक्तिरे कंसा चारिपटे दासिया खूब जोररे श्री जगन्नाथंकर नाम संकीर्तन करिबाकु लागिले। आखपाखर लोकमाने दासियांकर घरे जमा हेबाकु लागिले। किछि लोक दासियांकर एतादृश भक्ति आचरण को पागलामी बोली कहिबाकु लागिले। किंतु दासिया कंसार साग जाउ खाइबा परिवर्ते भक्ति भावनारे नृत्य संकीर्तन करिबाकु लागिथिले। सेही बाट दे जणे साधु जाउथिले। दासियांकर घर पाख लोकारण्य देखि दंडे सेठारे छिडा होइ पड़िले। साधु सबु किछि बुझी पारि जाउ कंसारु सागतक काढ़ी अलगा करि देले। एबे दासिया जाउ खाइले। एहा हेउछि दासियांकर भगवानक प्रति दृढ़ विश्वास भावनार ज्वलंत उदाहरण। तांकर भक्ति पराकाष्ठार एक निदर्शन। रात्र कालरे मध्य दासिया सज्यारु उठि पड़ी महाप्रभुंकर उद्देश्य रे प्रार्थना करुथिले। प्रभु सते कण मो उपरे तुमर कृपा हेबो नाही मोर एई चर्मचक्षु तुमको दर्शन करिबो नाही। प्रकृतरे भक्त हृदयर भाव को केवल भगवान ही स्वयं बुझी पारिथांती। जेबे भक्तर हृदय प्रेम व्याकुळतारे भरी उठे सेही समय रे भक्तानुग्राही भगवान ता निकटरे उपस्थित हुवंती। दासियांकु श्री जगन्नाथ दर्शन देले। दासिया महाप्रभुंक रूप दर्शन करी आत्महरा होई पड़ी थिले। सेही परी दासिया दिने पूर्व दिन
ବୁଣିଥିବା ଲୁଗାଖଣ୍ଡିକ ଧରି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣଙ୍କ ଲୁଗାଖଣ୍ଡିକ ରଖି ପଇସା ଆଣିବାକୁ ଘର ଭିତରକୁ ଯାଇଛନ୍ତି। ଏଣେ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଗୋଟିଏ ନଡ଼ିଆ ଗଛରେ ଗୋଟିଏ ହୃଷ୍ଟପୃଷ୍ଟ ନଡ଼ିଆଟିଏ ହୋଇଛି। ସୁନ୍ଦର ନଡ଼ିଆଟିକୁ ଶ୍ରୀମନ୍ଦିରସ୍ଥିତ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଦାସିଆ କହିଲେ, ହେ ବ୍ରାହ୍ମଣ ମହାଶୟ, ଦୟାକରି ଏଇ ନଡ଼ିଆଟିକୁ ମୋତେ ଦିଅନ୍ତୁ, ତାର ମୂଲ୍ୟ ମୁଁ ଲୁଗାରୁ କାଟି କରିଦେବି। ଦାସିଆଙ୍କର ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆର ମୂଲ୍ୟ ଖୁବ୍ ବଢ଼ାଇ ଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ନଡ଼ିଆଟିକୁ ଘରକୁ ଆଣିଲେ। ଦିନେ ଆଉ ଜଣେ ବ୍ରାହ୍ମଣ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳୁ ପୁରୀ ଯାଉଥିଲେ। ଦାସିଆ ତାଙ୍କୁ ନଡ଼ିଆଟି ଦେଇ କହିଲେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ, ତେବେ ମୋର ଏହି ନଡ଼ିଆଟିକୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣଙ୍କ ଦର୍ଶନ କାମ ସରିଲା ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆଟି ପଠାଇଛି, ଏହା ଗ୍ରହଣ କରନ୍ତୁ ଦୟାପୂର୍ବକ। ଆପଣଙ୍କ ପ୍ରାର୍ଥନାରେ ଶ୍ରୀଜଗନ୍ନାଥ ଯଦି ଆପଣଙ୍କ ହାତରୁ ନଡ଼ିଆ ନ ନିଅନ୍ତି, ତେବେ ମୁଁ ନଡ଼ିଆଟିକୁ ମୋତେ ଆଣି ଫେରାଇ ଦେବେ। ସରଳ ନିଷ୍କପଟ ଭକ୍ତ ଦାସିଆ ବାଉରୀଙ୍କର ଅପପଟ ବିଶ୍ୱାସ ଓ ଭକ୍ତିରେ ବ୍ରାହ୍ମଣ ଜଣଙ୍କ ହଁ ମାରି ନଡ଼ିଆଟିକୁ ନେଇ ଶ୍ରୀମନ୍ଦିର ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିବା ପରେ ଦାସିଆଙ୍କର ନଡ଼ିଆ କଥା ମନେ ପଡ଼ିଲା। ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ସେଠାରେ ନଡ଼ିଆଟିକୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକିଦେଇ ବ୍ରାହ୍ମଣ ଜଣଙ୍କ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏହି ନଡ଼ିଆଟିକୁ ପଠାଇଛି। ସେ କହିଛି ଯଦି ଭଗବାନ ସ୍ୱୟଂ ନିଜ ହାତରେ ନଡ଼ିଆ ନ ନିଅନ୍ତି, ତେବେ ଏହାକୁ ମୁଁ ଦାସିଆକୁ ନେଇ ଫେରାଇ ଦେବି। ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଜଣଙ୍କ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ବ୍ରାହ୍ମଣଙ୍କ ହାତରୁ ନଡ଼ିଆଟିକୁ ଶ୍ରୀଜଗନ୍ନାଥ ଅଦୃଶ୍ୟରେ ନେଇଗଲେ। ଏହି ଅଦ୍ଭୁତ ଘଟଣା ନିଜେ ଦେଖି ବ୍ରାହ୍ମଣ ଜଣଙ୍କ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଭଗବାନଙ୍କ କରସ୍ପର୍ଶରେ ବ୍ରାହ୍ମଣଙ୍କର ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଗଦଗଦ କଣ୍ଠରେ ଭଗବାନଙ୍କର ସ୍ମୃତିଗାନ କରିବାକୁ ଲାଗିଲେ ବ୍ରାହ୍ମଣ। ଏହି ଘଟଣା ଧୀରେ ଧୀରେ ସମସ୍ତେ ଜାଣି ଭଗବାନ ଶ୍ରୀଜଗନ୍ନାଥ ଓ ଦାସିଆଙ୍କ ଅଚଳା ଭକ୍ତି ଭାବନାକୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଏକ ଘଟଣାରେ ଭଗବାନଙ୍କୁ ପାଚିଲା ଆମ୍ବ ଚାଚିଥିଲେ ଦାସିଆ। ଟୋକେଇରେ ଟୋକେଇ ମିଠା ପାଚିଲା ଆମ୍ବ ନେଇ ଦାସିଆ ନିଜେ ପୁରୀ ଗଲେ। ଅରୁଣ ସ୍ତମ୍ଭ ନିକଟରେ ଦାସିଆ ପଣ୍ଡାମାନଙ୍କୁ ଏହି ଆମ୍ବ ଟୋକେଇ ଦେଇ ମହାପ୍ରଭୁଙ୍କୁ ଭୋଗ ଲଗାଇ ଦେବାକୁ କହିଲେ। ପଣ୍ଡାମାନେ ଲୋଭରେ ସେହି ଆମ୍ବ ଟୋକେଇ ନେଇଯିବାକୁ ଚକ୍ରାନ୍ତ କରିଲେ। ଦାସିଆ ଏହା ଜାଣିପାରି ଭଗବାନଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ ପାଚିଲା ଆମ୍ବ ଉପରକୁ ଟେକି ଦେଉଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ସବୁ ଆମ୍ବ ଟୋକେଇରୁ ଅଦୃଶ୍ୟ ହୋଇଗଲା। ପାଖରେ ଉପସ୍ଥିତ ଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବାକୁ ଲାଗିଲେ। ପଣ୍ଡାମାନେ ଭାବିଲେ ଦାସିଆ ବୋଧେ ଯାଦୁଗର ଏବଂ ନିଜେ ଅଦୃଶ୍ୟ କରିଦେଉଛି ଏ ଆମ୍ବଗୁଡ଼ିକୁ। ତେବେ ପଣ୍ଡାମାନେ ଆମ୍ବ ଅଦୃଶ୍ୟ ହେବା ପଚାରିବାରୁ ଦାସିଆ କହିଲେ, ଶ୍ରୀଜଗନ୍ନାଥ ନିଜେ ଆମ୍ବଗୁଡ଼ିକୁ ଭୋଜନ କରିଛନ୍ତି। ପଣ୍ଡାମାନେ ଦୌଡ଼ିଯାଇ ରତ୍ନ ସିଂହାସନ ନିକଟରେ ବହୁତ ଆମ୍ବ ଟାକୁଆ ପଡ଼ିଥିବାର ଦେଖିଲେ। ଆମ୍ବ ଚୋପା ମଧ୍ୟ ଖିଆ ହୋଇ ରତ୍ନ ସିଂହାସନ ନିକଟରେ ପଡ଼ିଥିବାର ଦେଖିଲେ। ମହାପ୍ରଭୁଙ୍କର ଅଧରରେ ଆମ୍ବରସ ଲାଗିଥିବାର ଦେଖିବାକୁ ପାଇଲେ। ପଣ୍ଡାମାନେ ଦାସିଆକୁ ପ୍ରଣାମ କରି ମହାନ ଭକ୍ତ ଭାବେ ଜାଣିପାରିଲେ। ଦାସିଆଙ୍କୁ ଶ୍ରୀଜଗନ୍ନାଥଙ୍କର ଦୟାଣମାଳ ଆଣି ପିନ୍ଧାଇ ଦେଲେ। ସେଠାରେ ଉପସ୍ଥିତ ସମସ୍ତେ ଦାସିଆଙ୍କ ଭକ୍ତିକୁ ବହୁତ ପ୍ରଶଂସା କରିବାକୁ ମଧ୍ୟ ଲାଗିଲେ। ଏହି କଥାଟି ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପିଗଲା। ଭଗବାନ ସର୍ବଦା ଭକ୍ତ ଲାଗି ଜାଗ୍ରତ ରହିଥାନ୍ତି, ଭକ୍ତର ଭକ୍ତିକୁ ସଦାବେଳେ ପରଖୁଥାନ୍ତି। ସୁଦାମାଙ୍କ ଘରେ ଖୁଦକଣିକା ଖାଇ ସଖାପଣ ରକ୍ଷା କରିଥିଲେ ଶ୍ରୀକୃଷ୍ଣ ଭଗବାନ। ସୁଦାମାଙ୍କର ଭକ୍ତିରସରେ ଭଗବାନଙ୍କର ହୃଦୟ କନ୍ଦର ଟାଣି ଆଣିଥିଲା ସୁଦାମାର ଘରକୁ। ସେହିପରି
ବାଲିଗ୍ରାମର ଦାସିଆ ବାଉରୀ ତାଙ୍କର ଅଚଳାଚଳ ଭକ୍ତି ନିମନ୍ତେ ତାଙ୍କ ନାମ ଚିରଦିନ ଲାଗେ ଶ୍ରୀଜଗନ୍ନାଥଙ୍କର ଅମର ଇତିହାସରେ ଲିପିବଦ୍ଧ କରି ଚାଲିଯାଇଛନ୍ତି। ପ୍ରକୃତରେ